ମାଥ୍ୟୁ ଲିଖିତ ସୁସମାଚାରରୁ ପାଠ 12 ଅଧ୍ୟାୟ 38ରୁ 42 ପଦ ପର୍ଯ୍ୟନ୍ତ। ଏହାପରେ କେତେକ ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ତାହାଙ୍କୁ କହିଲେ, ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ। ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଜୋନାସଙ୍କ ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଜୋନାସ ଯେପରି 3 ଦିନ ଓ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତି ଭୂଗର୍ଭରେ ରହିବେ। ବିଚାର ଦିନରେ ନିନିବେର ଲୋକେ ଉଠି ଏହି ଜାତି ବିରୁଦ୍ଧରେ ଦୋଷାରୋପ କରିବେ, କାରଣ ଜୋନାସଙ୍କ ପ୍ରଚାର ଫଳରେ ସେମାନେ ଅନୁତାପ କରିଥିଲେ। ଆଉ ଦେଖ, ଏଠାରେ ଜୋନାସଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ଏହି ଜାତିର ଲୋକଙ୍କ ସହିତ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସୋଲୋମନଙ୍କ ପ୍ରଜ୍ଞାବଚନ ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରରୁ ଆସିଥିଲେ। ଆଉ ଦେଖ, ଏଠାରେ ସୋଲୋମନଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ପ୍ରଭୁଙ୍କର ସୁସମାଚାର।